ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ ୱେଲକମ୍ କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣ ତ ଥମ୍ନେଲ୍ ଜାଣିସାରିଲେଣି, ମୁଁ ଆପଣମାନଙ୍କ ସହିତ ୱାଇଜାକ୍ର ଭିଡ଼ିଓ ସେୟାର କରିବି। ଆଉ ଆମେ ଯେତେବେଳେ ୱାଇଜାକ୍ ଯାଇଥିଲୁ, ସେସବୁ ଭିଡ଼ିଓ କିଛି ପେଣ୍ଡିଂ ରହିଯାଇଥିଲା, ତ ଭାବିଲି ସେୟାର କରିଦେବି। ଆମେ ଆଜି ବାହାରିଛୁ ଋଷିକୁଣ୍ଡା ବିଚ୍, ଆଉ ବହୁତ ବଢ଼ିଆ, ମାନେ ସବୁ ବିଚ୍ଠାରୁ ସେ ବିଚ୍ଟା ବହୁତ ଭଲ। ତ ଚାଲନ୍ତୁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ। ତ ଫ୍ରେଣ୍ଡସ୍, ଋଷିକୁଣ୍ଡା ବିଚ୍ ଯେଉଁଟା ଅଛି, ସେଇଟା ୱାଇଜାକ୍ର ସବୁଠାରୁ ବଡ଼ ବିଚ୍ ଆଉ ବହୁତ ବଢ଼ିଆ ଫେମସ୍। ତ ଚାଲନ୍ତୁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ବିଚ୍ର ଟିକେ ଭ୍ୟୁ, ଆଉ ବାଟରେ ଗଲାବେଳେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆସିଲା ବେଳେ କ'ଣ କରୁଛୁ, ସବୁ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ ୱାଇଜାକ୍ର ସବୁ ଭିଡ଼ିଓ। ଆଉ ଏଇଠି ଦେଖନ୍ତୁ ଆର୍କେ ବିଚ୍, ଯୁଆଡ଼େ ବି ଗଲାବେଳେ ଆର୍କେ ବିଚ୍ ଦେଇକି ଆମେ ଯାଉ। ତ ପାଖାପାଖି ଆମେ ପହଞ୍ଚିଗଲୁଣି। ଆଉ ଏଇଠି ଦେଖନ୍ତୁ ସାଗରନଗର ବିଚ୍, ଗଲାବେଳେ ବହୁତ ସାରା ବିଚ୍ ଦେଇକି ଆମେ ଯାଇଥିଲୁ, ଆଉ ବହୁତ ବଢ଼ିଆ ଲାଗେ ପ୍ଲେସ୍, ତ ବହୁତ ସୁନ୍ଦର ଲାଗିଲା ମୋତେ। ତ ଚାଲନ୍ତୁ ଆଗକୁ ଯିବା, ଆଉ ଆପଣମାନଙ୍କୁ ଦେଖେଇବି ଆମେ ଆଜି କ'ଣ କ'ଣ କରୁଛୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ମୋର ଭିଡ଼ିଓରେ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖେଇବି କେମିତି ଆମେ ଯାଉଛୁ, କ'ଣ କରୁଛୁ, ଆଉ ଆଜି ଆମେ କିଛି ଫଟୋସୁଟ୍ କରିବୁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବିଚ୍ ପାଖରେ, ଆଉ ଏଇଠି ଟିକେଟ୍ କରିବାକୁ ପଡ଼ୁଛି ଗାଡ଼ି ରଖିଲେ। ତ ଟିକେଟ୍ କରିବା ଆଉ ଆଗକୁ ଯିବା, ଭିତରେ କେମିତି କ'ଣ ଭ୍ୟୁ ଅଛି ଆପଣମାନେ ଦେଖନ୍ତୁ। ଆଉ ଏଠି କେତେ ସାରା ଜିନିଷ ମିଳୁଛି, ଆସିଲା ବେଳେ ମୁଁ ଦେଖିବି କ'ଣ ଜିନିଷ ନେବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ଫାଇନାଲି ଆସିକି ବିଚ୍ରେ ପହଞ୍ଚିଗଲୁଣି, ଚାଲନ୍ତୁ ଯିବା କ'ଣ କ'ଣ ମୁମେଣ୍ଟ ସବୁ ଦେଖେଇବି ଆପଣମାନଙ୍କୁ, କେତେ ବଢ଼ିଆ ବିଚ୍ଟା, ଚାଲନ୍ତୁ ଯିବା ଦେଖି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମେ କେତେ ସାରା ମସ୍ତି କଲୁ, ଭିଡ଼ିଓ ବି ଟିକେ ଟିକେ ରିଲ୍ସ ପାଇଁ ବୁଲେଇ ଦେଇଥିଲୁ, ତ ଏମିତି ବହୁତ ବଢ଼ିଆ ଲାଗିଲା ଏ ବିଚ୍ଟା ବୁଲିକି। ତ ଚାଲନ୍ତୁ ଆଉ ଦେଖିବା କ'ଣ କରୁଛୁ। ବହୁତ ହି ଭିଡ଼ ହେଇଛି, ଆଉ ଆମେ ପୁରା ଯାଉଛୁ ଏବେ, ଭାବିଲୁ ଋଷିକୁଣ୍ଡା ବିଚ୍କୁ, ଗଲେ ଖାଲି ଥିବ ତ ସେଇଠି ଯାଇକି ଟିକେ ଫଟୋ ଭିଡ଼ିଓ କରିବୁ। ତ ଫ୍ରେଣ୍ଡସ୍, ଆମେ ବିଚ୍ରେ ଏବେ ବୁଲି ସାରିଲୁଣି, ଏତେ ବଢ଼ିଆ ଲାଗୁଛି, ଇଚ୍ଛା ବି ହେଉନି ଯିବା ପାଇଁ, କିନ୍ତୁ କ'ଣ କରିବା, ଭିଡ଼ ବି ବହୁତ ହେଇଯିବ, ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରୁଛୁ।
ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଜିନିଷ ସବୁ ମିଳୁଛି, ଟିକେ କ'ଣ ନେବା ଖାଇବା, ତାପରେ ଘରକୁ ଯିବା। ମୋତେ ଠକି ଦେଲ, ମୁଁ କହିଥିଲି ବିଚ୍ରେ ଗାଧୋଇ ବୋଲି, କହିଲ ଫାଙ୍କା ବିଚ୍କୁ ଯିବା, ନେଇ ଆସିଲ। ଚାଲନ୍ତୁ ଦେଖିବା କ'ଣ ମିଳୁଛି ସବୁ, ଟିକେ ଦେଖିବା। ତ ଫ୍ରେଣ୍ଡସ୍, ବିଚ୍ରେ ଆମେ ପୁରା ମଜାମସ୍ତି କରିକି ବାହାରି ଆସିଲୁ, ଆଉ ଜିନିଷ କିଛି ନେବୁ, ଦେଖିପାରୁଥିବ କେତେ ଜିନିଷ ମିଳୁଛି। ଆଉ ଆମେ ତ ବହୁତ ଦୂରରୁ ଆସିଥିଲୁ, ମାନେ 15-20 କିଲୋମିଟର ହେବ ଆମର ହୋଟେଲ ରୁମ୍ରୁ, ତ ସେଥିପାଇଁ ଅନ୍ଧାର ହେଇଯିବ। ତ ଆମେ ଜଲ୍ଦି ଜଲ୍ଦି ସବୁ ବୁଲିକି ମଜାମସ୍ତି କରିକି ବାହାରି ଆସିଲୁ, ପାଖପାଖ ବୁଲିବୁ। ତ ଏଇଠି ଦେଖନ୍ତୁ କେତେ ଜିନିଷ ମିଳୁଛି, ଆଉ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ମିଳୁଥିଲା। ତ ମୁଁ କ'ଣ ନେଉଛି ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ବଢ଼ିଆ ବଢ଼ିଆ ସପ୍ ଅଛି, ସବୁ ଏମିତି ଜିନିଷ ମିଳୁଥିଲା। ଏଠି ସବୁ ବ୍ୟାଗ୍ ମିଳୁଥିଲା, ମୁଁ ଏମିତିର ବ୍ୟାଗ୍ ନେଇଛି, ରାଉଣ୍ଡର ଇଏର, ଯାଇକି ଦେଖେଇବି ବଢ଼ିଆ ହେଇଛି। ଏସବୁ କଷ୍ଟଲି ରହୁଛି ଜିନିଷ ଗୁଡ଼ା। ତ ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ, ବିଚ୍ରେ ଉପରେ ଆସିଲା ପରେ କେତେ ଭିଡ଼, ଆଉ ସବୁଆଡ଼େ ବହୁତ ଜିନିଷ ମିଳୁଛି। ତ ଆମେ କ'ଣ କିଣାକିଣି କରିଦେଲୁ, ଏବେ ଯିବୁ ଆଉ କୁଆଡ଼େ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ଏବେ ବି କେତେ ଭିଡ଼ ଅଛି, ଆଉ ପାଖାପାଖି ବିଚ୍ ପାଖରେ ବହୁତ ଭିଡ଼, ଆଉ ବହୁତ ଲୋକ ବି ଆସୁଛନ୍ତି। ତ ଟୁରିଷ୍ଟ ପ୍ଲେସ୍ ଅଛି ସବୁ ଜାଗା। ତ ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଛି, ଆଉ କେତେ ଲାଇଟ୍ ଲାଗିଛି। ତ ଆଜି ପ୍ଲାନ୍ ଅଛି ଆମେ ସବୁ ଷ୍ଟ୍ରିଟ୍ ଫୁଡ଼୍ ଖାଇବୁ। ହଜବେଣ୍ଡ ମୋତେ କହୁଥିଲେ ଗୋଟେ ଫୁଡ୍ କୋର୍ଟ ଅଛି ଯେଉଁଠିକି ସେ ସବୁବେଳେ ଆଗରୁ ଖାଉଥିଲେ। ତ ଚାଲନ୍ତୁ ଆଜି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଖାଇବା ଜିନିଷ ଅଛି, ଆଉ ବାଟରେ କ'ଣ ପଡ଼ୁଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ରୋଡ୍ ସେପଟେ ଗୋଟେ ପଥରରେ ବଢ଼ିଆ ଡିଜାଇନ୍ ହେଇଛି, ପୁରା ବଢ଼ିଆ କଟା ହେଇକି ଇଏ କରାହେଇଛି। ତ ମୁଁ ଏଠି ଟିକେ ରୋଡ଼୍ ଉପରେ ଛିଡ଼ା ହେଇକି ଭିଡ଼ିଓ ବୁଲେଇଦେଲି, ସେପଟକୁ ଯିବା ବହୁତ ଭିଡ଼ ହେଇଛି, ଯାଇ ହେଉନି। ତ ମୁଁ ଏଠି ବୁଲେଇ ଦେଇଛି, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ ଏତେ ସୁନ୍ଦର ହେଇଛି, ରାସ୍ତାରେ ଗଲାବେଳେ ଗୋଟେ ପଥରରେ ପୁରା କଟା ହେଇକି କେମିତି ଡିଜାଇନ୍ କରାହେଇଛି, ପୁରା ଫ୍ଲାୱାର ଗୋଟେ ଫେସ୍ ହେଇଛି, ଆଉ ତା ଦେହରେ ପୁରା କଲର୍ ପେଣ୍ଟିଂ କରାହେଇଛି, ଲାଇଟ୍ ଦିଆହେଇଛି, ଆଉ ରାସ୍ତାରେ ଗଲାବେଳେ ଏତେ ସୁନ୍ଦର ଦେଖାଯାଉଛି। ତ ମୁଁ ଦେଖିକି ପୁରା ବହୁତ ଖୁସି ହେଇଗଲି। ଏଇଟା ଟେନେଟି ଟେନେଟି ପାର୍କ, ଦିସ୍ ଇଜ୍ ଟେନେଟି ପାର୍କ। ଚାଲନ୍ତୁ ବୁଲିବାକୁ ଯିବା ଭିତରକୁ, ଆଉ ଗୁପଚୁପ ପାଣି ଭଲ ମିଳୁନି କି? ହଁ ପାଣି ଭଲ ଖାଇବା, ଚାଲ ଯାଇ ବୁଲି ଦେଇ ଆସିବା ଟ୍ରିନିଟି ପାର୍କ ଦେଖିବା। ଚାଲନ୍ତୁ ଆ ଭିତରେ କ'ଣ ଅଛି। ତ ଫ୍ରେଣ୍ଡସ୍ ଆମେ ଆସିକି ପହଞ୍ଚିଯାଇଛୁ ଟ୍ରିନିଟି ପାର୍କ, ଯେଉଁଠିକି ବିଚ୍ର ଭ୍ୟୁ ବି ଦେଖାଯାଏ, ବଟ୍ ରାତି ଥିଲା ତ ଆମେ ବେଶୀ ବୁଲିଲୁନି, ପଳେଇ ଆସିଲୁ। କେତେ ଭିଡ଼, ପୁରା ଭୁବନେଶ୍ୱର ଭଳିଆ ଭିଡ଼। ଏ ବିଲ୍ଡିଂଟା ଦେଖାହଉଛି ସେଠୁ ରୁମ୍ରୁ, ଫାଷ୍ଟଫୁଡ଼୍ ଉପରେ ଟିକେ କ'ଣ ଖାଇବୁ, ଟେଷ୍ଟ କରିବୁ ବିଶାଖାପଟନମର ଫାଷ୍ଟଫୁଡ଼। ଚାଲନ୍ତୁ ଦେଖିବା କ'ଣ ମିଳୁଛି। ହଜବେଣ୍ଡ ଯାଇକି ସବୁ ବୁଲି ବୁଲି ଦେଖୁଛନ୍ତି, ତାଙ୍କର ସବୁ ଚିହ୍ନା ସପ୍ ଥିଲା ଆଗରୁ, ସେ କଲେଜ ଟାଇମ୍ରେ ଆସୁଥିଲେ,
ତାଙ୍କ ମେମୋରି ରିକ୍ରିଏଟ୍ କରୁଛନ୍ତି। ହଁ ଭିଡ଼ିଓ କଲେ ଚିଲି ମଞ୍ଚୁରିଆନ ଭେଜ୍ ମଞ୍ଚୁରିଆନ ଭାଇଜାଗରେ ତାଙ୍କର ଫେଭରେଟ୍ ବଢ଼ିଆ ଦେଖାହଉଛି। ଟେଷ୍ଟ କରିକି କହିବି କେମିତି ଲାଗୁଛି। ହଁ ଟେଷ୍ଟି ମନେ ପଡ଼ିଗଲା ଛୋଟ ବେଳର କଥା। କାଇଁ ମୋତେ ଟେଷ୍ଟ କର। ମସଲା ସୋଡ଼ା କୁହ ନା ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି ପଚିଶ ଟଙ୍କାରେ ମାତ୍ର ପାଞ୍ଚଟା ଗୁପ୍ଚୁପ ଆଉ ଗୋଟେ ଶୁଖା। ଫ୍ରେଣ୍ଡସ୍ ଆପଣ ତ ଦେଖିଲେ ଆମେ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଖାଇଲୁ। ବହୁତ ଟେଷ୍ଟି ଥିଲା। ଆଉ ଏଇଠି ଦେଖନ୍ତୁ ପେଟ୍ରୋଲ ପକାଇବାକୁ ଯାଇଥିଲେ ହଜବେଣ୍ଡ, ତ ଏଇଠି ଏମିତି ଷ୍ଟାଚ୍ୟୁ ବନାହେଇଥିଲା। ମୁଁ ସବୁ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ଫ୍ରେଣ୍ଡସ୍ ତାପରେ ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ବଢ଼ିଆ ପ୍ଲେସ୍ରେ ଯେଉଁଟାକି ହେଉଛି ସ୍ପେନ୍ସର୍ସ, ଆଉ ସେଇଟା ହେଉଛି ଗୋଟେ ସୁପର ମାର୍କେଟ। ଚାଲନ୍ତୁ ଭିତରକୁ ଯିବା। ଦେଖିଲେ ସେଇଠି ଗୋଟେ ଚଢ଼େଇ ସବୁ ଥିଲେ, ତ କେତେ ବଢ଼ିଆ ସୁନ୍ଦର ଭାବରେ ବୋବୋଉଥିଲେ, ତ ମୁଁ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ମୁଁ ଆସିକି ପହଞ୍ଚିଯାଇଛି ସ୍ପେନ୍ସର୍ସ ସୁପର ମାର୍କେଟ। ଫୁଡ଼୍ କୋର୍ଟ ଅଛି, ସବୁ ଜିନିଷ ଅଛି। ଏଇଟା ହେଉଛି ସ୍ପେନ୍ସର୍ ସୁପର ମାର୍କେଟ। ବଢ଼ିଆ କେକ୍ କେକ୍ ଆସୁଛି କ'ଣ। ତ
ହଜବେଣ୍ଡ ମୋତେ କହିଲେ କି ସେ ଆଗରୁ ସବୁବେଳେ ସ୍ପେନ୍ସର୍ସରୁ ଆସିକି ସବୁ କିଣୁଥିଲେ, ତ ରାସନ ଜିନିଷ ସବୁ ଜିନିଷ ଆଭେଲେବୁଲ୍ ଅଛି ସୁପର ମାର୍କେଟ, ତ କେତେ ପ୍ରକାର ପେଷ୍ଟ୍ରି କେକ୍ ଆଉ ବ୍ରେଡ୍ ସବୁ ଜିନିଷ ଆଭେଲେବୁଲ୍ ରହୁଛି, ଆମର ଯାହା ବି ଜିନିଷ ଦରକାର ସବୁ ଗୋଟେ ଜାଗାରେ ମିଳୁଥିଲା, ତ ଆସିକି କହିଲେ କି ଏଇଟା ବହୁତ ବଢ଼ିଆ ଲାଗିବ ତ ଚାଲ ବୁଲିକି ଆସିବା, ତ ଆମେ ଆସିଥିଲୁ ଆଉ ବହୁତ ଜିନିଷ କିଣିବାକୁ ଇଚ୍ଛା ଥିଲା, ବଟ୍ ଯେହେତୁ ଆମେ ଯାଇଛୁ ଭାଇଜାଗ ତ ସବୁ ଜିନିଷ କ୍ୟାରି କରିକି ଆଣିବାକୁ ବି ପସିବଲ୍ ନାହିଁ, ତ ଆମେ ବାସ୍ ଦେଖିଲୁ ଆଉ କିଛି ଟିକେ ଏମିତି କ'ଣ ଖାଇଲୁ, ତ ଖାଇଲା ପରେ ଆମେ ଆସିଲୁ ଆଉ ଏତେ ଜିନିଷ ଖାଇଥିଲୁ ତ ଟିକିଏ କ'ଣ ପିଜ୍ଜା ଏମିତି କ'ଣ ଟିକିଏ ମଗେଇକି ଖାଇଥିଲୁ ସେଇଠୁ, ବହୁତ ବଢ଼ିଆ ଲାଗିଲା। ତ ମୁଁ ପୁରା ସୁପର ମାର୍କେଟଟା ପୁରା ବୁଲିକି ଦେଖିଲି କ'ଣ କ'ଣ ଜିନିଷ ସବୁ ରହୁଛି, ଏଇଠି ଦେଖିପାରୁଥିବେ ଘରର ଜିନିଷ ସବୁ ରହୁଛି, ଯେମିତିକି ବେଡ଼ସିଟ୍ ହେଲା ଆଉ କପ୍ ଗ୍ଲାସ୍ ବ୍ଲାଙ୍କେଟ୍ ଏଭ୍ରିଥିଙ୍ଗ ସବୁ ଜିନିଷ ମିଳୁଥିଲା, ତ ବହୁତ ବଢ଼ିଆ। ଆଉ ଯଦି ପାଖରେ କରୁଥାନ୍ତେ କିଛି ଜିନିଷ ସପିଂ କରିକି ଆଣିଥାନ୍ତି, ତ ଦେଖନ୍ତୁ କେତେ ବଡ଼ ସୁପର ମାର୍କେଟଟା ଆଉ ବହୁତ ସୁନ୍ଦର ଲାଗିଲା ବୁଲିକି। ଆପଣମାନେ ଯଦି କେବେ ଭାଇଜାଗ ଯାଉଛନ୍ତି ତ ସ୍ପେନ୍ସର୍ସ ନିଶ୍ଚିତ ଭାବରେ ବୁଲିବାକୁ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବହୁତ ଲୋକ ଆସିଛନ୍ତି ସପିଂ କରୁଥିଲେ, ତ ମୁଁ ଟିକିଏ ଟିକିଏ ବୁଲିକି ସବୁ ଦେଖୁଥିଲି, ଯେମିତିକି କହିଥିଲି ଘର ଜିନିଷ ସବୁ ମିଳୁଛି, ଆପଣମାନେ ଦେଖିପାରୁଥିବେ ସବୁ ଜିନିଷ ଆଭେଲେବଲ୍ ଅଛି ଆଉ ବହୁତ ବଡ଼ ସୁପର ମାର୍କେଟଟା। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ପୁରା ସବୁ ଅଛି, ବେଡ଼ସିଟ୍ ବ୍ଲାଙ୍କେଟ୍ ଆଉ ଅଫର୍ ବି ଚାଲିଥିଲା, କିଛି ଅଫର୍ରେ ସବୁ ମିଳୁଥିଲା, ବହୁତ ସୁନ୍ଦର ଲାଗିଲା ସବୁ ଦେଖିଲି। ଆଉ ଡ୍ରେସ୍ ସବୁ ମିଳୁଥିଲା ଆଉ ଜିନିଷ ବି ସବୁ ଅଛି, ଚକୋଲେଟ୍ ବିସ୍କିଟ୍ କେକ୍ ସବୁ ଜିନିଷ ମିଳୁଛି, ତ ଯେମିତିକି ସୁପର ମାର୍କେଟ୍ ଥାଏ ଆଉ ଏଇଟା କିନ୍ତୁ ବହୁତ ବଡ଼ ସୁପର ମାର୍କେଟ୍ଟା। ତ ମୁଁ ବହୁତ ବୁଲିକି ପୁରା ଦେଖିଲି ସବୁ ଜିନିଷ କ'ଣ କ'ଣ ମିଳୁଛି, ଚାଲନ୍ତୁ ଏବେ ଆମେ ବାହାରିବା ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖିବୁ। ସ୍ପେନ୍ସର୍ ବୁଲିକି ପଳାଇ ଆସିଲୁ, ବହୁତ ବଢ଼ିଆ ସୁପର ମାର୍କେଟ୍, ସବୁ ଜିନିଷ ଆଭେଲେବୁଲ୍ ଅଛି ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ର ଅଛି, ବେଶୀ କରିକି ବ୍ରେଡ଼୍ ଟିକେ ଭଲ ଭଲ ମିଳୁଥିଲା, ଭଲ ଷ୍ଟାଇଲ୍ର ଭଲ ଭେରାଇଟିର, ବଟ୍ ଏତେ ଦିନ ରହିବନି ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଅମଲ ପାର୍ଲର୍ରେ ଆସିକି ଆମେ ପହଞ୍ଚିଯାଇଛୁ। କାଲି ଆମେ ଗୋଟେ ପିସ୍ତାର ଆଇସ୍କ୍ରିମ୍ ଖାଇଥିଲୁ, ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଆମେ ଆସିଛୁ ଆଜି ଖାଇବା ପାଇଁ। Thank you.
ଅଛି ଫୋନରେ ବି ଉଠାଇଥିଲୁ, ତ ମୁଁ ଏଇଠି ମିଶାଇକି ସବୁ ଆଡ଼୍ କରିଦେଲି। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର୍, ବାଏ ବାଏ।